So hey guys, welcome back to my channel and welcome back to my new video. So ମୁଁ ଆଜି ଆପଣମାନଙ୍କୁ ଟ୍ରେଡ଼ିଂ ସାଇକୋଲୋଜି ଉପରେ ଏକ୍ସପ୍ଲେନ୍ କରିବି। ଓକେ, ସୋ ଯେମିତିକି ଏଇ ଯେଉଁ ଟ୍ରେଡ଼ଟା ଆପଣମାନେ ଦେଖିପାରୁଛନ୍ତି, ଏଇଥିରେ ମୋର ଏସ୍ ଏଲ୍ ହିଟ୍ ହେଇଛି, ଯେଉଁଟାକି 44 ଡଲାର ପାଖାପାଖି। ଓକେ, ସୋ କେମିତି ମୋର ଇଏ ଏସ୍ ଏଲ୍ ହିଟ୍ ହେଲା? ଏଇଟା ବହୁତ ହି ମତଲବ ସିମ୍ପଲ୍ ଟ୍ରେଡ଼୍ ଥିଲା, ଯେଉଁଟାକି ଅପସାଇଡ଼୍ ଟ୍ରେଡ଼୍ ଥିଲା, କିନ୍ତୁ ମୁଁ ଏଇଟା ସର୍ଟ ପ୍ଲାନ୍ କରିଥିଲି, ଯେଉଁଥିପାଇଁ ମୁଁ ଏସ୍ ଏଲ୍ ମୋର ଏସ୍ ଏଲ୍ ହିଟ୍ ହେଇଗଲା। ତ ମୁଁ ଏକ୍ସପ୍ଲେନ୍ କରୁଛି। ଯେମିତିକି ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଠି ରେଞ୍ଜରେ, ଗୋଟେ ରେଞ୍ଜରେ ହିଁ ରହିଲା। ଓକେ, ଏ ଯେଉଁ ମାର୍କେଟ, ତାପରେ ମୁଁ କ'ଣ କଲି ନା, ଏ ତଳେ ତ ମାନେ ଲୋ ଆଣ୍ଡ ଇଏ ଯେଉଁ ହାଇ, ୟାକୁ ମୁଁ ମାର୍କ କରିଦେଲି। ଯେଉଁ ସାଇଡ଼୍ ବି ବ୍ରେକ୍ କରିବ, ସେ ସାଇଡ଼୍ ମୁଁ ଟ୍ରେଡ଼୍ ନେବି ବୋଲି ଭାବିଥିଲି। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ତଳ ସାଇଡ଼୍ ବ୍ରେକ୍ କଲା, ଚ୍ୟାନେଲ୍ ବ୍ରେକ୍ କଲା। ଓକେ, ତାପରେ ମୁଁ ଆକ୍ଚୁଆଲି ଟ୍ରେଡ଼୍ ନେବା କଥା। ଓକେ, କିନ୍ତୁ ମୁଁ ନେଲିନି ଟ୍ରେଡ଼୍। ତାପରେ କ'ଣ ହେଇଛି ନା, ଏ ଟ୍ରେଡ଼୍ଟି ମୋର ମିସ୍ ହେଇଥିଲା। ଅବଶ୍ୟ ଏଇଠି ବି ମୁଁ ଟ୍ରେଡ଼୍ ନେଇଥିଲେ ଏସ୍ ଏଲ୍ ହିଟ୍ ହେଇଥାନ୍ତା। ଓକେ, କିନ୍ତୁ ମୁଁ ନେଲିନି। ତାପରେ ମାର୍କେଟ ଉପରକୁ ଗଲା। ଯଦି ପୁଣି ଏଇଠି ମାର୍କେଟ ତଳକୁ ଆସିଥାନ୍ତା, ଏଇଠି ମୁଁ ଟ୍ରେଡ଼୍ ନେଇଥାନ୍ତି, ତାହେଲେ ଅବଶ୍ୟ ମାର୍କେଟ ତଳକୁ ଆସିଥାନ୍ତା ଯଦି, ମୋର ପ୍ରଫିଟ୍ ହେଇଥାନ୍ତା। କିନ୍ତୁ ମାର୍କେଟ ଉପରକୁ ହିଁ ଗଲା। ତାପରେ ୟା ହାଇ ବ୍ରେକ୍ କଲା। ଓକେ, ଏଠି ଦେଖିପାରୁଥିବେ କେମିତି ହାଇ ବ୍ରେକ୍ କଲା। ତାପରେ କ'ଣ କଲା ନା, ଏଠି ଦେଖିପାରୁଥିବେ, ଏଠି ସେ ପୁଣି ଏଠି ରେଞ୍ଜରେ ହିଁ ରହିଲା। ଓକେ, ଏଇଠି ମାନେ ସେଲର୍ସକୁ ଇନଭାଇଟ୍ କଲା, ସେଲର୍ସ ଇନଭାଇଟ୍। ଓକେ, ଯେମିତିକି ତଳକୁ ଆସିଲା, ପୁଣି ଏଇଠି କିଛି ସମୟ ରେଞ୍ଜରେ ରହିଲା, ତାପରେ ପୁଣି ୟା ଲୋକୁ ବ୍ରେକ୍ କଲା। ତ ମୁଁ କ'ଣ କଲି ନା, ଲୋକୁ ବ୍ରେକ୍ କଲା ଭାବି ଏଇଠି ଟ୍ରେଡ଼୍ଟା ନେଇଗଲି। ଯେହେତୁ ପୂର୍ବ ଥର ଏଇଠି ବ୍ରେକ୍ କରିଥିଲା, ତ ପୁଣି ମୁଁ କ'ଣ କରିଛି ନା, ଏଇଠି ଯେହେତୁ ବ୍ରେକ୍ କରିଥିଲା, ମାନେ ଡାଉନ୍ ସାଇଡ଼୍ ବ୍ରେକ୍ କରିଥିଲା, ତ ମୁଁ କ'ଣ ଭାବିଲି ନା, ଏଇଠି ୟା ଲୋକୁ ବ୍ରେକ୍ କଲା ମାନେ ଏଇଠୁ ହିଁ ତଳକୁ ଡାଉନ୍ ସାଇଡ଼୍ ମୁଭ୍ ଦେବ। କିନ୍ତୁ ମୁଁ କିନ୍ତୁ ଭୁଲି ଯାଇଥିଲି ଯେ ୟା ଯେହେତୁ ୟା ହାଇକୁ ବି ବ୍ରେକ୍ କରିଛି, ତାମାନେ ଏଇ ଟ୍ରେଣ୍ଡର ମାନେ ଏଠୁ ଯେ ଏଇଠି ଯାଏଁ ମୁଁ ଫିବୋନାଚି ଡ୍ର କଲି, ଯେଉଁଟାକି ଏଇଟା ଗୋଟେ ଜୋନ୍ ବାହାରିଲା। ଓକେ, ତ ଏଇଠୁ ହିଁ ତାକୁ ଅଫ୍ ସାଇଡ଼୍ ଯିବାର ଥିଲା, କିନ୍ତୁ ମୁଁ ଠିକ୍ସେ ଜାଣିପାରିଲିନି, ଯାହାଫଳରେ କି ଏଇଠି ମୁଁ ସର୍ଟ ପ୍ଲାନ୍ କଲି ଏବଂ ମୋର ଏସ୍ ଏଲ୍ ହିଟ୍ ହେଇଗଲା। ଓକେ, ସୋ ଯେମିତିକି ଏଇଠୁ ଆପଣ କ'ଣ ମାନେ ଶିଖିବାକୁ ପାଇଲେ ନା, ଯଦି ୟା ହାଇକୁ ବ୍ରେକ୍ କଲା, ତାପରେ ବି ସେଲର୍ସ, ଏଇଠି ସେଲର୍ସ ଇନଭାଇଟ୍ କରୁଛି। ଯେମିତିକି ଦେଖିପାରୁଥିବେ, ୟା ଲୋକୁ ବ୍ରେକ୍ କଲା, ଡାଉନ୍ ସାଇଡ଼୍ ବ୍ରେକ୍ କଲା ଆଣ୍ଡ ୟା ମାନେ ଏଇଠି ବହୁତ ସମୟ ମାନେ ଏଇଠି ସେଲର୍ସ ଇନଭାଇଟ୍ କଲା। ତାପରେ ଦେଖିପାରୁଥିବେ କେମିତି ଷ୍ଟ୍ରଙ୍ଗ କ୍ୟାଣ୍ଡେଲ୍ ଏଇଠି ଅଫ୍ ସାଇଡ଼୍କୁ କେମିତି ମୁଭ୍ କଲା। ତ ଆପଣ ମାନେ ଏଇଠି ହିଁ ଏଣ୍ଟ୍ରି କରିନେବେ। ଓକେ, ଏଣ୍ଟ୍ରି ଏଇଠି କରିବେ, ଏସ୍ ଏଲ୍ ଏଇଠି ଦେବେ, ତାପରେ ଅଫ୍ ସାଇଡ଼୍କୁ ହିଁ ଆପଣ 1:2, 3 ଏମିତି ଟାର୍ଗେଟ୍ ରଖିପାରିବେ। ଯେମିତିକି ଇଏ ମାନେ ଉପରକୁ ଗଲା, ପୁଣି ରିଟ୍ରେସମେଣ୍ଟ ନେଲା, ଏବେ ଇଏ ଅଫ୍ ସାଇଡ଼୍କୁ ହିଁ ଯିବ। ଡାଉନ୍ ସାଇଡ଼୍କୁ ଯିବା ମାନେ 50% ଚାନ୍ସ ଅଛି। ଏମିତି ନୁହେଁ କି ଡାଉନ୍ ସାଇଡ଼୍କୁ ଆସିବନି, କିନ୍ତୁ ମୋ ହିସାବରେ ଇଏ ଅଫ୍ ସାଇଡ଼୍ ଏଇଠି ଲିକ୍ୱିଡ଼ିଟି ସୁଇପ୍ କରିବା ପାଇଁ ନିହାତି ଆସିବ। ସୋ ଏଇ ଥିଲା ଆଜିକାର ଭିଡ଼ିଓ। କେମିତି ଆପଣଙ୍କୁ ଲାଗିଲା, ମୋତେ କମେଣ୍ଟ କରିକି ଜରୁର ବତେଇବେ, ଜରୁର କହିବେ। ଓକେ, କାରଣ ମୁଁ ପୂର୍ବରୁ ହିନ୍ଦୀରେ ହିଁ ଭିଡ଼ିଓ ବନାଉଥିଲି, ସେଥିପାଇଁ କିଛି କିଛି ହିନ୍ଦୀ ୱାର୍ଡ଼ ମଧ୍ୟ ଆସୁଛି, ତ ସରି। ତ ଚାଲ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଓକେ।